ଜୟ ଜଗନ୍ନାଥ। କାଲିଠୁ ମୁଁ ଟିକେ ଘର ସହିତ କଥା ହେବା ପାଇଁ ବହୁତ ଥର ଟ୍ରାଏ କରିଛି, ବହୁତ ଜଣଙ୍କୁ କଲ୍ କରିଛି, କିନ୍ତୁ ତାର ରେସ୍ପନ୍ସ ହେଉଛି ଜିରୋ। ବୁଝିଲେ, ମାନେ ଲୋକ ସତରେ ମୋବାଇଲ ବ୍ୟବହାର କରି ଜାଣୁନାହାନ୍ତି ନା ନ ଜାଣିବାର ସବୁ ଅଭିନୟ କରୁଛନ୍ତି, ମୁଁ ତ ସେଇଟା କହିପାରିବିନି, କାହିଁକିନା ମୁଁ ସେ ଜାଗାରେ ନାହିଁ। ସୋ ମାନେ ମୁଁ ଭାବିଲି କି ଲୋକ ସତରେ ମାନେ କାହାର କିମତ ମୂଲ୍ୟ ବାହାର କରିକି ଜଣେ ଯଦି କଲ୍ କରୁଛି, ହୁଏତ ତା ପାଖରେ କିଛି ଇମ୍ପୋର୍ଟାନ୍ସ କାମ ଥିବ, ତ ସେଥିପାଇଁ ଜଣେ କଲ୍ କରୁଛି, ବାର ବାର କଲ୍ କରୁଛି, ତାଙ୍କ ନମ୍ବର ସବୁ ୱେଟିଂ ଦେଖାଉଛି, ତଥାପି ସେମାନେ କଲ୍ ବ୍ୟାକ୍ କରୁନାହାନ୍ତି। ଜଣଙ୍କ ପାଖକୁ 5 ଥର ମୁଁ କଲ୍ କରିଛି, ସେ ଗୋଟେ ଥର ବି କଲ୍ ବ୍ୟାକ୍ କଲାନି। ଆଉ ଜଣଙ୍କ ପାଖକୁ 2 ଥର ଫୋନ୍ କରିଛି, ସେ ତାର ୱେଟିଂରେ ବ୍ୟସ୍ତ। ତ କହିଲେ ଲୋକ ପୁଣି ଦେଖାଣିଆ କ'ଣ କହିବେ, ନା ନା ଆମକୁ କ'ଣ ସେ ଫୋନ୍ କରୁଛି। ଭାଇ, ଶାଶୁ ଶ୍ୱଶୁରଙ୍କ ସାଙ୍ଗରେ ଟିକେ ମୁଁ ଯଦି କଥା ହେବା ପାଇଁ ଚାହୁଁଛି, କେହି ଫୋନ୍ଟା ହିଁ ଦେଉନାହାନ୍ତି। ଇମ୍ପୋର୍ଟାଣ୍ଟ ଯେତେବେଳେ ଜରୁରତ ସେତେବେଳେ ଲୋକ ଫୋନ୍ଟା ଦେଉନାହାନ୍ତି, ପଛରେ ବହୁତ ସୁନ୍ଦର ସୁନ୍ଦର କଥା କହିବେ, ଆମକୁ ଫୋନ୍ କରୁନି, ଆମେ କାହିଁ ତାକୁ ଫୋନ୍ କରିବୁ। ବୁଝିଲ ନା କ'ଣ କରିବା? ଏମିତି ଲୋକକୁ ସତରେ ଇଗ୍ନୋର କରିକି ସାଇଡ଼୍ରେ ହିଁ ରଖିଦେବାଟା ହିଁ ଭଲ, ମୁଁ ସେଇଆ ହିଁ ଭାବୁଛି।